पीएम नॉलेज बुस्टर को तुम समस्त को स्वागत। आज आम गोटे विषय पढ़ा ए लेटर टू गॉड, जो गोटे चाषीर विश्वास आत्मसमर्पण तार गोटे दृढ़ विश्वासर कथा। जमी प्रोजर टाइटल हूँ द लेटर टू गॉड। ए लेटर टाइटल ए लेटर टी किए कहाँ लिखी, कौन पाई लिखी, ता लेटर रे से कौन आशा करी कौन पाई आम जो गोटे चिठी लिखू आमर किसी होप थाए कि विशेष थाए, सेमती ए लेटर टी जी भी लिखी से राइटर कौन आशा थिला से विषय पढ़ा। विषय डिटेल तुम डिटेल धारणा मुझे तुमको देवी, डिटेल तुमको डिस्क्रिप्शन करी ओडिया रे। तुम चैनल को सब्सक्राइब कर आमती आगू को आम सहित सब विषय गुड़ी को पढ़ा। ए लेटर टू गॉड, G.L. Frontes a writer lead in have you ever written a letter to God? तुम्हें केबे भगवान को ना रे केबे चिट्ठी टी लिखिछ कि? Did you ever come across someone writing a letter to God? एमिति केबे गोटे लोक को तुम धारणा रे एमिति केही आसीछंती जे भगवान को पाखु चिट्ठी लिखिछंती। People believe faith can move mountain. लोक माने विश्वास करती माउंटेन भी पर्वत भी गति करि पारे। आम विश्वास रे आम माउंटेन भी मूव करि पारे। बट व्हाट शुड वी पुट आवर फेथ इन? आमे आमको राइटर गोटे क्वेश्चन पचारछंती, आमे या ता उपरे हमर विश्वास करिबा, आमे भी विश्वास करिबा सेटा हम ठीक हबो कि? दिस इज द क्वेश्चन दिस स्टोरी डेलिकेटली पोसेस। तो यही प्रश्नटी को अति सतर्कतार सहित पचारुछंती हमको राइटर जे आमे काहा को विश्वास करिबा और किपरि विश्वास करिबा, कौन आमे राइटर जो कॉन्फिडेंस अच्छी जो लेटर टीर कॉन्फिडेंस धारण करछि जो लेटर राइटर तापर आमे विश्वास करिबा उचित कि? गोटे क्वेश्चन पचराइछि। The Lencho is a farmer who writes a letter to God. हमको गोटे क्यारेक्टर ये इंट्रोड्यूस करागला। से क्यारेक्टर को कहगला सी हूँ लेंको, जी हूँ जड़े चाषी who write a letter to God asking for a sum of money when his crops fail. ଯେତେବେଳେ तार शस्य उजुड़ी जाइछि से सेतेବେଳେ भगवान को पाखकू किछि टंका पाई कहूछि, भगवान को रिक्वेस्ट करछि किछि टंका पाई। Does the God send him the money? भगवान तापाको टंका को पठेइछंती कि? They can try to answer these questions. तुम ए कथा विषय चिंता कर, ये प्रश्न गुड़ी को उत्तर देवा को चेष्टा कर। Before you begin the story, try to imagine how it would develop and what conclusion we might arrive at. आमे यारी विषय रे आम कनक्लूजन ने आम उपसंहार रे पहुँचवा, शेष रे आम क्यों उपसंहार रे पहुँचवा आमे आमको भाविबा उचित। आम भाविबा इमेजिन करिबा हमर कनक्लूजन आर उपसंहार विषय रे। द टेक्स्ट, द हाउस the only one in the entire valley sat on the crest of a low hill. गोटे छोट पहाड़र शिखर उपरे अवस्थित थिला घर, जहाँ समुदाय उपत्यकार से गोटे मात्र ही थिला। From this height one would see the river and the field of ripe corn dotted with flower that always promised a good harvest. जहाँ उच्चतार जने देखि पारिबो नदी, पाचिला शस्य क्षेत, बिछाड़ी होई फुटिथिबा फूल समूह, जो माने सर्वदा एक उत्तम अमलर प्रतिश्रुति बहन करुथिले। The only thing the earth needed was a downpour or at least a shower. एकमात्र जिनिष सेठी एकमात्र थिंग जहाँ आवश्यक थिला से भूमिटी आवश्यक करथिला एक अविश्रांत वर्षा बा एक डाउनपोर, जहाँ किंबा अति कम रे जने अल्प वर्षा शावर हे पारे, डाउनपोर भी हे पारे। नाउ रियली तो ये समय कौन है तो आम जानीगले। तो लेंचोर कॉर्नफिल्डटा, लेंचो गोटे फार्मर थिला, जमती आम इंट्रोडक्शन ने कहगला लेंचो गोटे फार्मर थिला जार गोटे फील्ड थिला। आम तो फील्डटा गोटे उत्तम अमलर प्रतिश्रुति बहन करथिला। गुड हार्वेस्टेड, द फील्ड ऑलवेज प्रॉमिस्ड ए गुड हार्वेस्ट। किंतु सेठी कौन आवश्यक थिला? द अर्थ, कहार अर्थ ना लेंचोर अर्थ। लेंचोर अर्थ निडेड करुथिला गोटे डाउनपोर एटलिस्ट ए शावर,
ଅସରାଏ ବର୍ଷା ହେଲେ ଭଲସେ ବର୍ଷା ହେଇଗଲେ ଚଳିବ, କିମ୍ବା ଯଦି ମୃଦୁ ବର୍ଷା ଅଳ୍ପ ଅଳ୍ପ ଝିପିଝିପି ବର୍ଷା ବି ହେଉଛି ତାହାର ବି ଚଳିବ। Throughout the morning, Lencho, who knew his friend intimately, had done nothing else but see the sky toward the northeast. ଯିଏ ତା ଫିଲ୍ଡକୁ ଖୁବ୍ ଅନ୍ତରଙ୍ଗ ଭାବରେ ଜାଣିଥିଲା, କିଏ ନା କ୍ୟାରେକ୍ଟର ଲେଞ୍ଚୋ, ଯେ ଅନ୍ତରଙ୍ଗ ଭାବରେ ଜାଣିଥିଲା, ସେ ଆକାଶର ପୂର୍ବ ଦିଗ ଆଡ଼କୁ ଚାହିଁ ରହିଥିଲା, ତା ବ୍ୟତୀତ ଅନ୍ୟ କିଛି ବି କରିନଥିଲା। ସେ କେବଳ ନର୍ଥ ଇଷ୍ଟ ଆଡ଼କୁ ଚାହିଁ ରହୁଥିଲା। ତ ଏଠି ଆପୋଷ୍ଟ୍ରୋଫସ୍ କମା ଭିତରେ ଲେଖା ହେଇଛି ଗୋଟେ ଡାଇଲଗ୍ସଟେ ଦେଖ, ନାଉ वी आर रियली गोइंग टू गेट सम वाटर वोम्ୟାନ୍। ତ ଏଠି ସିଏ ତ ଓମ୍ୟାନ୍କୁ, ମାନେ ଓମ୍ୟାନ୍ କିଏ, ମେ ବି ହେଇପାରେ ଲେଞ୍ଚୋସ୍ ୱାଇଫ୍। ତ ଓମ୍ୟାନ୍କୁ ଏଠି କହିଲା ଏବେ ଆମେ ସତରେ କିଛି ଜଳ ପାଇବାକୁ, କିଛି ପାଣି ପାଇବାକୁ ଯାଉଛେ। ଦ ଓମ୍ୟାନ୍ ହୁ ୱାଜ୍ ପ୍ରିପେୟାରିଂ ସପର୍ ରିପ୍ଲାଏଡ୍ ଏସ୍ ଗଡ୍ ୱିଲିଂ। ତ ଯିଏ ସେଇ ମହିଳା ଜଣକ ଯିଏକି ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲେ, ସିଏ ଉତ୍ତର ଦେଲେ, ହଁ ଈଶ୍ୱରଙ୍କ କୃପା, ଏସ୍ ଗଡ୍ ୱିଲିଂସ୍। ଦ ଓଲ୍ଡର ବଏଜ୍ were working in the field while the smaller ones were playing near the house until the women called to them all come for dinner. ସେମାନେ ସମସ୍ତେ ଯେଉଁ ଓଲ୍ଡର୍ସ ବଏଜ୍ ମାନେ କ'ଣ କରୁଥିଲେ ନା କ୍ଷେତରେ କାମ କରୁଥିଲେ, ଆଉ ସେତେବେଳେ କି ସାନ ପିଲାମାନେ କ'ଣ କରୁଥିଲେ ନା ଘରର ଚାରିପଟେ ଖେଳୁଥିଲେ। ମହିଳା ସେମାନଙ୍କୁ ରାତ୍ରି ଭୋଜନ ପାଇଁ ଖାଇବାକୁ ବୋଲି ଡାକିବା ପର୍ଯ୍ୟନ୍ତ, ଯେମିତିକି ଆମମାନଙ୍କ ଘରେ ମା ଖାଇବାକୁ ଡାକିବା ପର୍ଯ୍ୟନ୍ତ। ତ ସେମିତି ସେମାନେ ଓଲ୍ଡର୍ସ ମାନେ କ୍ଷେତରେ କାମ କରୁଥିଲେ, ଆଉ ସ୍ମଲର୍ସ ମାନେ ପଦାରେ ବାହାରେ ଖେଳୁଥିଲେ। It was during the meal that just was Lencho had predicated. ଠିକ୍ ମିଲ୍ର ସମୟ ଥିଲା, ଡ୍ୟୁରିଂ ଦ ମିଲ୍ ଖାଇବା ବେଳେ ଠିକ୍ ସେଇ ସମୟରେ କ'ଣ ହେଲା ନା, ଯେମିତିକି ଲେଞ୍ଚୋ ଆଶା କରିଥିଲା, ଅନୁମାନ କରିଥିଲା, ସେମିତି କ'ଣ ହେଲା ନା ବଡ଼ ବଡ଼ ବର୍ଷା ଟୋପା ଗୁଡ଼ିକ ପଡ଼ିବାକୁ ଲାଗିଲା। ତ ସେଇଠି କ'ଣ ହେଲା, ଲେଞ୍ଚୋ ହାଡ଼ ପ୍ରେଡିକେଟେଡ୍, ଲେଞ୍ଚୋ ଆଶାବାଦୀ ହେଇଯାଇଥିଲା, ପୂର୍ବାନୁମାନ କରିଥିଲା, ପ୍ରେଡିକେଟେଡ୍ ହେଇଯାଇଥିଲା। ଠିକ୍ ଯେମିତି ଲେଞ୍ଚୋର ଆଶା ଥିଲା, ସେମିତି ହିଁ ବିଗ୍ ଡ୍ରପ୍ ଅଫ୍ ରେନ୍ ବିଗାନ୍ ଟୁ ଫଲ୍। ଇନ୍ ଦ ନର୍ଥ ଇଷ୍ଟ ହ୍ୟୁଜ୍ ମାଉଣ୍ଟେନ୍ ଅଫ୍ କ୍ଲାଉଡ୍ କୁଡ୍ ବି ସିନ୍। ନର୍ଥ ଇଷ୍ଟ ପାଖରେ କ'ଣ ହେଲା, ଉତ୍ତର ପୂର୍ବ ଦିଗରେ କ'ଣ ହେଲା, ନର୍ଥ ଇଷ୍ଟ ପାଖରେ ହ୍ୟୁଜ୍ ଅଫ୍ କ୍ଲାଉଡ୍ସ, ବଡ଼ ବଡ଼ ଇଷ୍ଟ ହ୍ୟୁଜ୍ ମାଉଣ୍ଟେନ୍ ଅଫ୍ କ୍ଲାଉଡ୍ କୁଡ୍ ବି ସିନ୍। ବିପୁଳ ପରିମାଣରେ ବାଦଲ, ବହୁତ ବଡ଼ ବଡ଼ ହ୍ୟୁଜ୍ ଲେଖା ହେଇଛି ଦେଖ, ହ୍ୟୁଜ୍ ମାଉଣ୍ଟେନ୍ ଅଫ୍ କ୍ଲାଉଡ୍ସର ବଡ଼ ବଡ଼ କ୍ଲାଉଡ୍ସ ଗୁଡ଼ିକ କୁଡ୍ ବି ସିନ୍, ଦେଖାଗଲେ, ଆପ୍ରୋଚିଂ ହେଲେ, ଅତି ନିକଟରେ ଦେଖିବାକୁ ପାଇଲା। ତ ଏୟାର ୱାଜ୍ ଫ୍ରେଶ୍ ଆଣ୍ଡ ସୁଇଟ୍, ପବନ ମଧ୍ୟ ସତେଜ ପବନ, ଫ୍ରେଶ୍ ପବନ ବହିଲା, ସତେଜ ପବନ, ମିଠା ମୃଦୁ ମଧୁର ପବନ ବହିବାକୁ ଲାଗିଲା। ଦ ମ୍ୟାନ୍ ୱେଣ୍ଟ ଆଉଟ୍ ଫର୍ no other reason than to have pleasure of feeling the rain on his body, and when he returned he exclaimed. ତ ସେ ମ୍ୟାନ୍ଟି, ଏଠି ମ୍ୟାନ୍ କିଏ ନା ଲେଞ୍ଚୋ। ତ ଲେଞ୍ଚୋ ବାହାରକୁ ଚାଲି ଆସିଲା, କାହିଁକି ଆସିଲା ନା ଅନ୍ୟ କିଛି ନଥିଲା, ନୋ ଅଦର ରିଜନ୍ସ ନଥିଲା। ତା ରିଜନ୍ସ କ'ଣ ଥିଲା ନା ସିଏ ବର୍ଷାର ପଡ଼ୁଥିବା ବର୍ଷା ଟୋପା ଗୁଡ଼ିକୁ ତା ବଡ଼ିରେ, ତା ପ୍ଲେଜର୍ ଗୁଡ଼ିକ ଫିଲ୍ କରିବା ପାଇଁ ଅନ୍ ହିଜ୍ ବଡି। ଆଣ୍ଡ ହ୍ୱେନ୍ ହି ରିଟର୍ଣ୍ଣ ହି ଏକ୍ସକ୍ଲେମ୍ଡ, ଯେତେବେଳେ ସେ ଫେରିଲା, ସେ ପୁରା ଭାବ ବିହଳିତ ହେଇଯାଇଥିଲା। ସେ ଭାବ ବିହଳିତ ହେଇ ଏକ୍ସକ୍ଲେମ୍ କରିକି କ'ଣ କହିଲା ନା, ଦେ ଆର୍ ନ୍ୟୁ କଏନ୍, ସେଗୁଡ଼ିକ ଯେଉଁ ଆକାଶରୁ ପଡ଼ୁଥିବା, ଦିଜ୍ ଆର୍ ନଟ୍ ରେନ୍ ଡ୍ରପ୍ ଫଲିଂ ଫ୍ରମ୍ ଦ ସ୍କାଏ। ତ ଆକାଶରୁ ପଡ଼ୁଥିବା ରେନ୍ଡ୍ରପ୍ ଗୁଡ଼ିକ, ଆକାଶରୁ ପଡ଼ୁଥିବା ବର୍ଷା ବିନ୍ଦା ଗୁଡ଼ିକ, ସେଗୁଡ଼ିକ ବର୍ଷା ବିନ୍ଦୁ ନୁହେଁ, ସେଗୁଡ଼ିକ କ'ଣ ନା ଦେ ଆର୍ ନ୍ୟୁ କଏନ୍, ସେଗୁଡ଼ିକ ସବୁ ନୂଆ ମୁଦ୍ରା। ଦ ବିଗ୍ ଡ୍ରପ୍ ଆର୍ ଟେନ୍ସ ଆଣ୍ଡ ପିସେସ୍ ଆଣ୍ଡ ଦ ଲିଟିଲ୍ ୱାନ୍ସ ଆର୍ 5। ଛୋଟ ଗୁଡ଼ିକ କ'ଣ ନା 5 ରୁପିସ୍, 5 କଏନ୍ସ କହିଲା, ଆଣ୍ଡ ଦ ବଡ଼ ଗୁଡ଼ିକୁ କ'ଣ କହିଲା ନା 10 ସେଣ୍ଟ ରୁପିସ୍ ବୋଲି କହିଲା, ଏକ୍ସକ୍ଲେମ୍ କରିକିନି ଭାବ ବିହଳିତ ହୋଇକିନି ବର୍ଣ୍ଣନା କଲା। ଦେଖ ପିଲାମାନେ, ଆମେ ହାର୍ଡ଼ ୱାର୍ଡ଼ ଆଗେ ଟିକେ ଡିସ୍କସନ୍ କରିଦେବା। ତ ମୁଁ ତ ତୁମକୁ କହିଛି, ତୁମେ କମେଣ୍ଟସ୍ କଲେ ଆମେ ହାର୍ଡ଼ ୱାର୍ଡ଼ ଏବଂ କୋଶ୍ଚିନ୍ର ନୋଟ୍ସ ଗୁଡ଼ାକ ପଠାଇବି। ତ ତୁମେ ତପାପି ଦେଖିନିଅ। ଏଣ୍ଟାୟାର ମାନେ ସମୁଦାୟ, କ୍ରେଷ୍ଟ ମାନେ ଶିଖର, କର୍ନ କହିଲେ ଶସ୍ୟ, ଡଟେଡ୍ କହିଲେ ବିଛାଡ଼ି ହୋଇ ପଡ଼ିଥିବା, ପ୍ରମିସ୍ଡ କହିଲେ ପ୍ରତିଶ୍ରୁତି ବହନ କରୁଥିବା, ହାରଭେଷ୍ଟ ଯାହା ଅଛି ତାହା ହେଲା ଅମଳ, ଡାଉନପୋର୍
କହିଲେ ପ୍ରବଳ ବର୍ଷା, ସାୱାର କହିଲେ ଝିପିଝିପି ବର୍ଷା, ଇଣ୍ଟିମେଟଲି କହିଲେ ଅନ୍ତରଙ୍ଗ ଭାବରେ, ସପର କହିଲେ ରାତ୍ରି ଭୋଜନ, ଡିନର୍ସ କହିଲେ ମୁଖ୍ୟ ଭୋଜନ, ପ୍ରେଡିକେଟ୍ କହିଲେ ପୂର୍ବ ଅନୁମାନ କରିଥିଲେ। ଏଇସବୁ ଗୁଡ଼ାକ ନୋଟ୍ ଗୁଡ଼ାକ ତୁମେ ଏଇ ପେଜ୍ରେ ତୁମେ ପାଇଯିବ। ପ୍ରେଡିକେଟ୍ ଯାହା ବି ଅଛି ଦେଖ, ତୁମ ବ୍ଲାକ୍ରେ ଗାଢ଼ା ଗାଢ଼ା ହେଇକି ଲେଖା ହେଇଛି ପ୍ରେଡିକେଟ୍। ଆଶା କରିଥିବା, ଆପ୍ରୋଚିଂ ନିକଟତର ହେବା, ଫ୍ରେଶ୍ କହିଲେ ସତେଜ, ରିଜନ୍ କହିଲେ କାରଣ, ପ୍ଲେଜର୍ କହିଲେ ଆନନ୍ଦ, ସାଟିସ୍ଫାଏଡ୍ ସନ୍ତୁଷ୍ଟ, ରିଗାର୍ଡେଡ୍ ଏକ ନିର୍ଦ୍ଦିଷ୍ଟ ଭଙ୍ଗୀରେ ଦେଖିବା, ଡ୍ରାଫ୍ଟ କହିଲେ ଘୋଡ଼େଇ ହେବା, କଟନ୍ କହିଲେ ପରଦା, ସଡନ୍ଲି କହିଲେ ହଠାତ୍। ଏଇ नो ପ୍ରେଜ୍ର ୱାର୍ଡ଼ ସଡନ୍ଲି ଆମେ କହିଲେ ହଠାତ୍, ବ୍ଲୋ କହିଲେ ବହିବା, ହିଲଷ୍ଟୋନ୍ କହିଲେ କୁଆପଥର, ରିଜମ୍ବଲ୍ ମାନେ କୌଣସି ଭଳି ଜଣାପଡ଼ିବା, ଏକ୍ସପୋଜିଂ ମାନେ କୌଣସି କଥା ଅଙ୍ଗେ ନିଭାଇବା, ଫ୍ରୋଜନ୍ କହିଲେ ତୁଷାରାଚ୍ଛନ୍ନ, ପଲ୍ସ କହିଲେ ମୁକ୍ତା। ମାନେ ଏତିକି ଯାକେ ଯେତିକି ଯାକେ ଆମେ ପଢ଼ିଥିଲେ ତାର ଆମେ ହାର୍ଡ଼ୱାର୍ଡ଼ ଡିସ୍କସନ୍ କରିଦେଲେ। ଆଉ ମୁଁ ବୁଝିପାରୁଛି ତୁମ ହାର୍ଡ଼ୱାର୍ଡ଼ସ୍ ଯାହା ବି ମନେ ରଖିଥିବ କିମ୍ବା କିଛି ତୁମର ଶୁଣିପାରିନଥିବ ଠିକ୍ସେ, ତୁମେ କ'ଣ କରିବ ନା ସେଗୁଡ଼ିକ ସବୁ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ ଲେଖିଲେ ଆମେ ତ ହାର୍ଡ଼ୱାର୍ଡ଼ ଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ପୁଣି ରିଭିଜନ୍ କରିବା କିମ୍ବା ସେ ହାର୍ଡ଼ୱାର୍ଡ଼ ଗୁଡ଼ାକ ତୁମକୁ ଆଉଥରେ ଡିସ୍କସନ୍ କରିବା, ନୋଟ୍ସ ଗୁଡ଼ାକ ବି କରିବା। ତ ଆମେ ଯେମିତି ପଢ଼ିଥିଲେ ବଏଜ୍ ମାନେ କ'ଣ କଲେ ନା ବଏଜ୍ ଗୁଡ଼ିକ ସେଗୁଡ଼ିକ ଏକ୍ସପୋଜିଂ ଦେମସେଲ୍ଫ, ସେ ବଏଜ୍ ଗୁଡ଼ିକ ସେମାନେ ସବୁ କ'ଣ କଲେ ନା ସେ ତୁଷାର ଗୁଡ଼ାକୁ ସବୁ ରେନ୍ରୁ ସେଗୁଡ଼ା ସବୁ କଲେକ୍ଟ କରିବାକୁ ଲାଗିଲେ। ତ ଲେଞ୍ଚୁ ସେହି ସମୟରେ କ'ଣ କହିଲା ନା ଇଟ୍ ଇଜ୍ ରିଅଲି ଗେଟିଂ ବ୍ୟାଡ୍ ନାଉ ଏକ୍ସକ୍ଲେମ୍ଡ ଦ ମ୍ୟାନ୍ସ। ସେ ମ୍ୟାନ୍ଟି ବର୍ଣ୍ଣନା କରି ବିସ୍ମିତ ଭାବରେ କହିଲା, ସତରେ କିଛି ଖରାପ ହେବାକୁ ଯାଉଛି, କିଛି ଅନିଷ୍ଟ ହେବାକୁ ଯାଉଛି। ଆଇ ହୋପ୍ ଇଟ୍ ପାସ୍ କୁଇକଲି। ମୁଁ ଭାବୁଛି ଏହା ଖୁବ୍ ଶୀଘ୍ର ଅତିକ୍ରାନ୍ତ ହେଇଯିବ, ଖୁବ୍ ଶୀଘ୍ର ବିତିଯିବ। ଇଟ୍ ଡିଡ୍ ନଟ୍ ପାସ୍ କୁଇକଲି, କିନ୍ତୁ ଏହା କ'ଣ ହେଲା ନା ଏହା ଖୁବ୍ ଶୀଘ୍ର ଅତିକ୍ରାନ୍ତ ହେଲାନି, ଏହା ପାସ୍ କଲାନି ଖୁବ୍ ଶୀଘ୍ର। ତ ଫର୍ ଆନ୍ ଆୱାର ଦ ହିଲ୍ ରେନ୍ ଅନ୍ ଦ ହାଉସ୍, ଦ ଗାର୍ଡେନ୍, ଦ ହିଲସାଇଡ୍, ଦ କର୍ନଫିଲ୍ଡ, ଅନ୍ ଦ ହୋଲ୍ ଭ୍ୟାଲି, ଦ ଫିଲ୍ଡ ୱାଜ୍ ହ୍ୱାଇଟ୍ ଆଜ୍ ଇଫ୍ କଭର୍ଡ ୱିଥ୍ ସଲ୍ଟ। ଏଗୁଡ଼ିକ ସବୁ କ'ଣ ହେଲା ନା ଘଣ୍ଟାଏ ଧରି ସେ ଯେଉଁ କୁଆପଥର, ଘର, ବଗିଚା, ପାହାଡ଼ର ପାର୍ଶ୍ୱ, ଶସ୍ୟକ୍ଷେତ୍ର ଏ ସମୁଦାୟରେ ବର୍ଷିବାକୁ ଲାଗିଲା। ହୋଲ୍ ଭ୍ୟାଲି ସମଗ୍ର ଉପତ୍ୟକାରେ ଏଗୁଡ଼ିକ ସବୁ ବର୍ଷିବାକୁ ଲାଗିଲା। ତ ଫିଲ୍ଡ ୱାଜ୍ ହ୍ୱାଇଟ୍, ଏତେ ବର୍ଷିଥିଲା ଯେ ଫିଲ୍ଡଟା ପୁରା ହ୍ୱାଇଟ୍ ଦେଖାଯାଉଥିଲା, ସତେ ଯେମିତି ଏଗୁଡ଼ିକ କଭର ହେଇଯାଇଛି କେଉଁଥିରେ ନା ଲୁଣରେ କଭର ହେଇଯାଇଛି। ଲୁଣ ରଙ୍ଗ ହ୍ୱାଇଟ୍, ହିଲଷ୍ଟୋନ୍ ରଙ୍ଗ ହ୍ୱାଇଟ୍, ଏଭଳି ଭାବରେ ବର୍ଷିଥିଲା ଯେମିତି ଲୁଣ କଭର ହେଲା ଭଳି ସେମିତି ଗୁଡ଼ିକ ଦେଖାଯାଉଥିଲା। Not a leaf remained on the tree. The corn was totally destroyed. The flowers were gone from the plants. Lincho's soul was filled with sadness. କ'ଣ ହେଲା ନା ଗୋଟେ ବି ପତ୍ର ଗଛମାନଙ୍କରେ ଆଉ ନଥିଲା। The corn was totally destroyed. ସବୁତକ ଶସ୍ୟ ଲେଞ୍ଚୋର ନଷ୍ଟ ହୋଇଯାଇଥିଲା। ସବୁତକ ଗଛରୁ ଫୁଲ ଗୁଡ଼ିକ ଛିଣ୍ଡି ଯାଇଥିଲା। ଲେଞ୍ଚୋର ସୋଲ୍ଟା କ'ଣ ହେଇଥିଲା ନା ଲେଞ୍ଚୋର ପୁରା ଦୁଃଖରେ, ସ୍ୟାଡନେସ୍ରେ ଭରି ଯାଇଥିଲା। When the storm was past, ଯେତେବେଳେ ଷ୍ଟର୍ମ କ'ଣ ହେଲା ନା ପାସ୍ କରିଗଲା, he stood in the middle of the field and said to his sons, ସେ କ'ଣ କଲା ନା ଫିଲ୍ଡର ମଝିରେ ଠିଆ ହେଲା ଏବଂ ତା ପୁଅକୁ କହିଲା, ହେଲା। ତ ଫିଲ୍ଡ କହିଲା, କ'ଣ କହିଲା ନା he told his son, ତା ସନ୍କୁ ପୁଅକୁ କହିଲା ଫିଲ୍ଡ ମଝିରେ ଛିଡ଼ା ହେଇକିନି, a plague of locust would have left more than this. ଯଦି ଗୋଟେ ପ୍ଲାଗ୍ୟୁ, ଗୋଟେ ପଙ୍ଗପାଳର ଗୋଟେ ପ୍ଲାଗ୍ୟୁ ଗୋଟେ ଆସିଥାନ୍ତେ, ଗୋଟେ ପଙ୍ଗପାଳର ଦଳ ଆସିଥାନ୍ତେ, ବିରାଟ ପଙ୍ଗପାଳର ଦଳ, ତାହେଲେ ଏହାଠୁ କିଛି ଛାଡ଼ି ଯାଇଥାନ୍ତେ। ଦେଖ ପ୍ଲାଗ୍ୟୁ ମାନେ ଲୋକଷ୍ଟ ମାନେ ଆସିଲେ କ'ଣ କରନ୍ତି ନା ଫିଲ୍ଡର ତ ଟୋଟାଲି ଡେଷ୍ଟ୍ରଏଡ୍ କରନ୍ତିନି, କ'ଣ କରନ୍ତି ନା ଗୋଟେ ପାର୍ଟର, ଗୋଟେ ଗଛର ଗୋଟେ ପାର୍ଟକୁ ଖାଇଯାଆନ୍ତି, ହୁଏତ ଫ୍ରୁଟ୍ ଆଉ ଲିଭ୍ସ କିମ୍ବା ଫ୍ଲାୱାର୍ସ ଏଗୁଡ଼ିକ ସବୁ ନଷ୍ଟ କରିଦିଅନ୍ତି, କିନ୍ତୁ ତା ରୁଟ୍ ପର୍ଯ୍ୟନ୍ତ କିଛି କ୍ଷତି ହୁଏନି। ତ କିନ୍ତୁ ବର୍ତ୍ତମାନ ହିଲଷ୍ଟୋନ୍ଟା ହେବା ଦ୍ୱାରା କ'ଣ ହେଲା ନା ଟପ୍ ଟୁ ବଟମ୍ ସବୁତକ ନଷ୍ଟ ହେଇଗଲା। ତ ଲେଞ୍ଚୋର ହୋଲ୍ଟା ଭ୍ୟାଲିଟା ଯେତେବେଳେ ନଷ୍ଟ ହେଇଗଲା, ତା ହାର୍ଟଟା କ'ଣ ହେଲା ନା ପୁରା ସ୍ୟାଡନେସ୍ରେ ଭରିଗଲା। ସିଏ ତା ପୁଅକୁ ମିଡିଲ୍ ଅଫ୍ ଦ ଫିଲ୍ଡରେ ଛିଡ଼ା ହେଇକି କହିଲା, କ'ଣ କହିଲା ନା ପ୍ଲାଗ୍ୟୁ ଅଫ୍ ଲୋକଷ୍ଟ ଉଡ୍ ହାଭ୍ ଲେଫ୍ଟ ମୋର୍ ଦ୍ୟାନ୍ ଦିସ୍, ଦ ହେଲ୍ ହାଜ୍ ଲେଫ୍ଟ ନଥିଙ୍ଗ। କିନ୍ତୁ ଏ ବର୍ଷା କ'ଣ କରିଛି ନା କିଛି ବି ଛାଡ଼ିକି ଯାଇନି, ଏ କୁଆପଥର କିଛି ବି ଛାଡ଼ିନି। ଦିସ୍ ଇୟର୍ ୱି ୱିଲ୍ ହାଭ୍ ନୋ କର୍ନ, ହେଲା। ଆମେ ଏ ବର୍ଷ କ'ଣ କରିବା ନା ଆମେ କିଛି ବି ପାଇବାନି, ଆମେ ଏ ବର୍ଷ କୌଣସି ଶସ୍ୟ ପାଇବାନି। ଦ୍ୟାଟ୍ ନାଇଟ୍ ୱାଜ୍ ଭେରି sorrowful, ଦ୍ୟାଟ୍ ନାଇଟ୍ ୱାଜ୍ ଏ sorrowful one.
ସେଇ ରାତିଟି ଗୋଟେ ଦୁଃଖର ରାତି ଥିଲା, ବିଷାଦର ରାତି ଥିଲା। ଅଲ୍ ଆୱାର ୱାର୍କ ଫର୍ ନଥିଂ, ସବୁ ପରିଶ୍ରମ ବୃଥାରେ ହେଇଯାଇଥିଲା। ଦେୟାର ଇଜ୍ ନୋ ୱାନ୍ ହୁ କ୍ୟାନ୍ ହେଲ୍ପ ଅସ୍, ଏଠି ମଧ୍ୟ କେମିତି କେହି ବି ନାହିଁ ଯିଏ ଆମକୁ ସାହାଯ୍ୟ କରିପାରିବ। ୱି ୱିଲ୍ ଗୋ ହଙ୍ଗ୍ରି ଦିସ୍ ଇୟର୍, ଆମେ ଏ ବର୍ଷ ସାରା ଭୋକିଲା ରହିବା। ବଟ୍ ଦ ହାର୍ଟ ଅଫ୍ ଅଲ୍ who lived in that solitary house in the middle of the valley, there was a single hope, help from God. যেটা যে ସେଇ କିନ୍ତୁ ସେଇ ଯେଉଁ ବଟ୍ ଲାଗିଲା କିନ୍ତୁ ଦ ହାର୍ଟ ଅଫ୍ ଅଲ୍, ସମସ୍ତଙ୍କ ହୃଦୟରେ ସେଠାରେ ଗୋଟେ ଜିନିଷ ଥିଲା। ଯେଉଁମାନେ ଉପତ୍ୟକାର ମଧ୍ୟଭାଗରେ ଏକମାତ୍ର ଗୃହରେ ରହୁଥିଲେ, ସଲିଟାରୀ ହାଉସ୍ରେ ରହୁଥିଲେ, ମିଡ଼ିଲ୍ ଇନ୍ ଦ ହୋଲ୍ ଭ୍ୟାଲି, ସମଗ୍ର ଉପତ୍ୟକାର ମଝିରେ ଗୋଟେ ସଲିଟାରୀ ହାଉସ୍ରେ ରହୁଥିଲେ, ସମସ୍ତଙ୍କ ମନରେ କେବଳ ଏକମାତ୍ର ଆଶା ଥିଲା କ'ଣ ନା ହେଲ୍ପ ଫ୍ରମ୍ ଗଡ଼୍, ଭଗବାନଙ୍କଠୁ ସାହାଯ୍ୟ। ଡୋଣ୍ଟ ବି ସୋ ଅପସେଟ୍ ଇଭେନ୍ ଥ୍ରୋ ଦିସ୍ ସିମ୍ସ ଲାଇକ୍ ଏ ଟୋଟାଲ୍ ଲସ୍। ସେ କହିଲା, କ'ଣ କହିଲା? ଲେଞ୍ଚୋ ତା ପରିବାରକୁ ସାନ୍ତ୍ୱନା ଦେଇ କ'ଣ କହିଲା? ଏତେ ବି ବ୍ୟସ୍ତ ବିବ୍ରତ ହୁଅନି ଯଦିଓ ଆମର ସମ୍ପୂର୍ଣ୍ଣ କ୍ଷତି ହେଲା ଭଳି ଜଣାଯାଉଛି। ହେଲା, ଡୋଣ୍ଟ ବି ଅପସେଟ୍ ଇଭେନ୍ ଥ୍ରୋ ଦିସ୍ ସିମ୍ସ, ଏହା ବି ସବୁ କ୍ଷତି ହେଲା ଭଳି, ଆମର ସମ୍ପୂର୍ଣ୍ଣ କ୍ଷତି ହେଲା ଭଳି ଲାଗୁଛି, ତଥାପି ତୁମେ ବ୍ୟସ୍ତ ହୁଅନି। ରିମେମ୍ବର ନୋ ୱାନ୍ ଡାଇଜ୍ ଟୁ ହଙ୍ଗର, କେହି ଭୋକରେ କେବେ ମରିନାହାନ୍ତି। ହେଲା, ସେମାନଙ୍କ କେହି ଭୋକରେ କେବେ ମରିଯାଇନାହାନ୍ତି ବୋଲି ମୁଁ କହୁଛି କାହାକୁ ନା ତ ଫ୍ୟାମିଲିକୁ ସାନ୍ତ୍ୱନା ଦେଇକିନି କହୁଛି। ଦ୍ୟାଟ୍ସ ହ୍ୱାଟ୍ ଦେ ସେ, ନୋ ୱାନ୍ ଡାଇଜ୍ ଇନ୍ ହଙ୍ଗର। ମନେ କ'ଣ କହିଲା ନା ଠିକ୍ ସେମାନେ ଯାହା କହନ୍ତି, କେହି ଭୋକରେ ମରନ୍ତି ନାହିଁ। ଅଲ୍ ଥ୍ରୋ ଦ ନାଇଟ୍ ଲେଞ୍ଚୋ ଥଟ୍ ଓନ୍ଲି ୱାନ୍ ହୋପ୍, ଦ ହେଲ୍ପ ଫ୍ରମ୍ ଗଡ଼୍। ପୁରା ରାତିଟା ଯାକ ଲେଞ୍ଚୋ ଗୋଟିଏ ଆଶା ସମ୍ପର୍କରେ ଭାବୁଥିଲା, ଦ ହେଲ୍ପ ଫ୍ରମ୍ ଗଡ଼୍, ଯାହା ଥିଲା କ'ଣ ନା ଭଗବାନଙ୍କ ଠାରୁ ସାହାଯ୍ୟ। ହୁଜ୍ ଆଇଜ୍ ଆଜ୍ ହି ହାଡ୍ ବିନ୍ ଇନଷ୍ଟ୍ରକ୍ଟେଡ୍ ସି ଏଭ୍ରିଥିଂ, ଇଭେନ୍ ହ୍ୱାଟ୍ ଇଜ୍ ଡିପ୍ ଇନ୍ ୱାନ୍ କନସାଇନ୍ସ। ସେମାନଙ୍କ ଯାହାଙ୍କର ଚକ୍ଷୁ ଯେ ସମ୍ପୂର୍ଣ୍ଣ କିଛି ଦେଖିପାରନ୍ତି, ଏପରିକି ଯାହା କିଛି ଜଣଙ୍କର ଚେତନା ଅନ୍ତଃସ୍ଥଳରେ ରହିଥିଲେ ବି ସେ ସବୁ କିଛି ବୁଝିପାରନ୍ତି। ଜଣଙ୍କର କନସାଇନ୍ସକୁ, ଡିପ୍ ଅଫ୍ କନସାଇନ୍ସକୁ ଯିଏ ବୁଝିପାରନ୍ତି, ଯେଉଁ ଆଖି ସବୁ କିଛି ଦେଖେ, ତ ଏ ସବୁ ଗୁଡ଼ାକ ୱାର୍ଡ଼ ଗୁଡ଼ାକ କାହାକୁ ଉପରେ ଇଣ୍ଡିକେଟ୍ କରୁଛି ନା ଲେଞ୍ଚୋ ତା ଫ୍ୟାମିଲିକୁ କନସୋଲ୍ ଦେଇକିନି, ତା କନସୋଲ୍ରେ ତା ଫିଲିଙ୍ଗଟା, ତା ଆଶାଟା ତାର ଭଗବାନଙ୍କ ଉପରେ, ଗଡ଼ଙ୍କ ଉପରେ ଯେଉଁ ଅଛି, ଡିପ୍ କନଫିଡେନ୍ସ ଅଛି, ତାକୁ ତା ପରିବାର ଆଗରେ ସେୟାର କରୁଛି। ଲେଞ୍ଚୋ ୱାଜ୍ ଆନ୍ ଅକ୍ସ ୱାର୍କିଂ ଲାଇକ୍ ଆନ୍ ଆନିମଲ୍ ଇନ୍ ଦ ଫିଲ୍ଡ। ଲେଞ୍ଚୋ କେଉଁ ପ୍ରକାରର ଲୋକ ଥିଲା ନା ଲେଞ୍ଚୋ ଗୋଟେ ଅକ୍ସ ଭଳି ଗୋଟେ ଲୋକ ଥିଲା। ଅକ୍ସ କହିଲେ ଯିଏ ହାର୍ଡ଼ୱାର୍କିଂ କରୁଥିବା ଗୋଟେ ପଶୁ। ତ ତାକୁ ଏଠି ଲେଞ୍ଚୋକୁ କମ୍ପାରିଜନ୍ରେ ରାଇଟର ଲେଞ୍ଚୋକୁ ଗୋଟେ ଅକ୍ସ ସହିତ କମ୍ପେୟାର କଲେ। ସିଏ ବି ଠିକ୍ ପଶୁଙ୍କ ଭଳି ହାର୍ଡ଼ୱାର୍କିଂ କରୁଥିଲା ତା ଫିଲ୍ଡ ଭିତରେ। ବଟ୍ ଷ୍ଟିଲ୍ ହି ନ୍ୟୁ ହାଉ ଟୁ ରାଇଟ୍, କିନ୍ତୁ ଲେଞ୍ଚୋ ଲିଟରେଟ୍ ଥିଲା। ଇଲିଟରେଟ୍ ନୁହଁ, ଲେଞ୍ଚୋ ଲିଟରେଟ୍ ଥିଲା। ସେ କିଛି ପାଠ ପଢ଼ାପଢ଼ି ଲେଖାପଢ଼ି ଜାଣିଥିଲା। ଦ ଫଲୋଇଂ ସଣ୍ଡେ, ପରଦିନ ସକାଳେ ଲେଞ୍ଚୋ କ'ଣ କଲା? ଆଟ୍ ଏ ଡେ ବ୍ରେକ୍, ଯେତେବେଳେ ସକାଳ ହେଲା, he began to write a letter which he himself would carry to town and place in the mail. It was nothing less than a letter to God. ସେ କ'ଣ କଲା ନା ଯେମିତି ପରଦିନ ସବୁ ସକାଳ ହେଲା, ମାନେ ସିନ୍ଦୁର ଫାଟିବା, ଡେ ବ୍ରେକ୍, ସିନ୍ଦୁର ଫାଟିବା ସମୟ, ସେତେବେଳେ ସେ କ'ଣ କଲା ନା ଗୋଟେ ଚିଠି ଲେଖିବାକୁ ଆରମ୍ଭ କଲା। ଯାହାକୁ ସେ ଚିଠିଟିକୁ ଯାହା ସେ ନିଜେ ସହରକୁ ନେଇଥାନ୍ତା ଆଉ ଡାକରେ ପକାଇଥାନ୍ତା। ତ ସେମିତି କ'ଣ କଲା ନା ଇଟ୍ ୱାଜ୍ ନଥିଂ ଲେସ୍। ହେଲା, ସେ ଲେଖିବାକୁ ଆରମ୍ଭ କଲା, ଯାହାକୁ ସେ ନେଇକିନି ଗଲା କେଉଁଠିକି, ଟାଉନକୁ ନେଇକି ଗଲା। ଆଣ୍ଡ ପ୍ଲେସ୍ ଦ ମେଲ୍ରେ ତାକୁ ପ୍ଲେସ୍ ପକାଇଲା। ସେ ଲେଟର୍ଟି କ'ଣ ଥିଲା ନା ଇଟ୍ ୱାଜ୍ ନଥିଂ ଲେସ୍ ଦ୍ୟାନ୍ ଏ ଲେଟର୍ ଟୁ ଗଡ଼୍। ଏହା ଈଶ୍ୱରଙ୍କ ନିକଟକୁ ପତ୍ର ଥିଲା, ଏହା ବ୍ୟତୀତ ଆଉ କିଛି ଅନ୍ୟ କିଛି ନଥିଲା। ହେଲା, ବର୍ତ୍ତମାନ ଲେଞ୍ଚୋ ବିଷୟରେ ଆମେ କ'ଣ ଜାଣିଲେ ନା ଲେଞ୍ଚୋ ଗୋଟେ ହାର୍ଡ଼ୱାର୍କିଂ ପର୍ସନ୍ ଥିଲା। ଭାରି କ'ଣ ଥିଲା ନା ଲିଟରେଟ୍ ଥିଲା, ଇଲିଟରେଟ୍ ନଥିଲା। ସେ ଲେଖାପଢ଼ା ଜାଣିଥିଲା। ବର୍ତ୍ତମାନ ଲେଞ୍ଚୋ ଯେଉଁ ତାର ଆଶା ଥିଲା, ଯେଉଁ ତା ପରିବାରକୁ କନସୋଲ୍ ଦେଇଥିଲା ଯେ ଆମେ ରିମେମ୍ବର ନୋ ୱାନ୍ ଡାଇଜ୍ ଇନ୍ ହଙ୍ଗ୍ରି, ଯାହାର ଯେଉଁ ଆଖି ଇନଷ୍ଟ୍ରକ୍ଟେଡ୍ ଟୁ ସି ଏଭ୍ରିଥିଂ, ଯେ ସବୁ କିଛି ଦେଖୁଛି, ହି ମଷ୍ଟ ହେଲ୍ପ ଅସ୍, ସେ ନିଶ୍ଚୟ ଆମକୁ ହେଲ୍ପ କରିବ। ତ ସେଇ ଆଶାରେ ସେ ଗୋଟେ ଲେଟର୍ ଲେଖିଛି। ଆଟ୍ ଦ ଡେ ବ୍ରେକ୍, ଯେତେବେଳେ ସେ ଡେ ବ୍ରେକ୍ ହେଇଯାଇଛି, ସକାଳ ହେଇଯାଇଛି, ସେ ଗୋଟେ ଲେଟର୍ ଲେଖିଛି। ଆଣ୍ଡ ସେ ଲେଟର୍କୁ ନିଜେ କ୍ୟାରି କରି ଟାଉନକୁ ଯାଇଛି ଆଉ ତାକୁ ମେଲ୍ ବକ୍ସରେ ପ୍ଲେସ୍ କରିଛି। ଆମେ ଅନ୍ୟ ଏକ ପେଜ୍କୁ ଯିବା ପୂର୍ବରୁ ଆର ବି ଯାହା ସବୁ ହାର୍ଡ଼ ୱାର୍ଡ଼ ଗୁଡ଼ିକ ଅଛି ତାକୁ ମୁଁ ଥରେ କହୁଛି, ତୁମେମାନେ ତାକୁ ସବୁ ଦେଖିନିଅ। ଯେମିତିକି ଏକ୍ସକ୍ଲେମ୍ଡ ମାନେ ବିସ୍ମିତ ଭାବରେ କହିଲେ। ପାସେସ୍ ଇଏସ୍ ଲାଗିଛି, ଅତିକ୍ରମ କରିବା।
ତ ହିଲ୍ ମାନେ କୁଆପଥର, କର୍ଣ୍ଣଫିଲ୍ଡ ମାନେ ଶସ୍ୟ କ୍ଷେତ୍ର, ଭ୍ୟାଲି କହିଲେ ଉପତ୍ୟକା, କଭର କହିଲେ ଆବୃତ ହୋଇଥିବା, ଡେଷ୍ଟ୍ରଏଡ୍ କହିଲେ ଧ୍ୱଂସ ହୋଇଥିଲା, ସୋଲ୍ କହିଲେ ଆତ୍ମା ବା ମନ, ସାଡନେସ୍ କହିଲେ ବିଷାଦ, ଦୁଃଖ ବିଷାଦ, ଷ୍ଟର୍ମ ଝଡ଼, ପ୍ଲାଗ୍ୟୁ ଓ ଲୋକଷ୍ଟ ମାନେ ତଳେ ପଙ୍ଗପାଳ, ସରୋଫୁଲ୍ କହିଲେ ବିଷାଦମୟ, ଗୋ ହଙ୍ଗ୍ରି ଭୋକରେ ରହିବା, ସଲିଟାରୀ ଏକାକୀ, ହୋପ୍ ଆଶା, ଅପସେଟ୍ ବିବ୍ରତ, ଇନଷ୍ଟ୍ରକ୍ଟେଡ୍ ନିର୍ଦ୍ଦେଶ ପାଇବା, କନସାଇନ୍ସ କହିଲେ ଚେତନା, ଡେ ବ୍ରେକ୍ କହିଲେ ବଡ଼ି ଭୋର ସମୟ। ବୁଝିଗଲ? ଏ ଯାକେ ଆମେ ନେକ୍ସଟ ପେଜର ଆରମ୍ଭରେ ତ ସେ ଲେଖିଲା ଗଡ୍ ହି ରୋଟ୍ if you don't help me my family and I will go hungry this year. I need 100 pesos in order to sow my field again and to live until the crop comes because the hilltop ... ମାରିଲା ସେ ଲେଖିଲା ହେ ଭଗବାନ, ଯଦି ତୁମେ ମୋତେ ସାହାଯ୍ୟ ନ କରିବ ମୋ ପରିବାର ଆଉ ମୁଁ ଏ ବର୍ଷ ଉପାସରେ ରହିବୁ। ଆଇ ନିଡ୍ 100 ପିସୋ, ମୋର 100 ପିସୋର ଆବଶ୍ୟକତା ଅଛି ପୁଣି ମୋ କ୍ଷେତ୍ରରେ ବିହନ ବୁଣିବା, ଫସଲ ଅମଳ କରି ଚଳିବା ପର୍ଯ୍ୟନ୍ତ ମୋର 100 ପିସୋର ଆବଶ୍ୟକତା ଅଛି। କାରଣ କୁଆପଥର ଝଡ଼ ଯାହା ବି ସବୁ କିଛି ହେଇଥିଲା ସେଗୁଡ଼ିକ ସବୁ ଏକ୍ସକ୍ଲେମ୍ଡ କଲା ହେଲା। ହି ରୋଟ୍ ଟୁ ଗଡ୍ and on the envelope put the letter inside, and still trouble went to town at the post office. He placed a stamp on the letter and dropped it into the mailbox. ସେ କ'ଣ କଲା ନା ସେ ଚିଠିଟିକୁ ଲେଖିଲା କ'ଣ ନା ସେ ଲେଖିଥିଲା ଟୁ ଗଡ୍ ବି ଏନଭଲପ ଉପରେ ଲେଖିଥିଲା ଆଡ୍ରେସ୍ ଦେଇଥିଲା ଈଶ୍ୱର ପାଖକୁ ଲେଖିଥିଲା ବୋଲି ଚିଠିଟିକୁ ତା ଭିତରେ ଭର୍ତ୍ତି କଲା। ଆଉ ସେ ସବୁ ଅସୁବିଧା ସତ୍ତ୍ୱେ ମଧ୍ୟ ସହରକୁ ଗଲା ଏବଂ ସହର ଡାକଘରେ ତାକୁ ଷ୍ଟାମ୍ପ ବସେଇଲା ଏବଂ ଚିଠିଟିକୁ ଚିଠି ବାକ୍ସରେ ପକେଇଲା। ତାପରେ କ'ଣ ହେଇଛି ନା ଲେଞ୍ଚୁ ତ ତାର ଭିତରେ କ'ଣ କଲା ନା ଚିଠିଟି ତାର ତ ସବୁତକ କାମ ସାରିଦେଲା। ତାର ଯାହା କିଛି ଆଶା ଥିଲା, ଯାହାର କିଛି ୱିଶ୍ ଥିଲା, ଯାହା ବି କିଛି ହୋପ୍ କରୁଥିଲା ଝଡ଼ ପରେ ଷ୍ଟର୍ମ ପରେ ତାର ଯାହାଟା କହୁଥିଲା ସବୁ କଥା ସରିଗଲା। ତ ସେଇଠି କ'ଣ ହେଲା, ତାପରେ କ'ଣ ହେଇଛି ତା ଲେଟରକୁ କିଏ ନେଇଛି, କ'ଣ ହେଇଛି ପଢ଼ିଛି, ତା ଲେଟରକୁ କିଏ ପଢ଼ିଲା ପରେ ତାର ଯାହା ଆଶା ଥିଲା ତା ଫୁଲଫିଲ୍ ହେଇଛି କି ନାହିଁ ବର୍ତ୍ତମାନ ଆମେ ପଢ଼ିବା। One of the employees who was a postman and also helped at the post office went to the boss and laughing heartily and showed him the letter to God. One of the ଏମ୍ପ୍ଲୋୟୀ କର୍ମଚାରୀଙ୍କ ମଧ୍ୟରୁ ଜଣେ ଯିଏ ଥିଲା ସେ ଜଣେ ଡାକବାଲା, ଡାକ ଘରେ ମଧ୍ୟ ସହାୟତା କରୁଥିଲା। ସେ କ'ଣ କଲା ନା ମନ ଖୋଲି ହସିଲା, ଲାଫିଂ ହାର୍ଟଲି ମନ ଖୋଲି ହସିଲା ଏବଂ ତାର ଯିଏ ମାଷ୍ଟର ଥିଲେ ଯେଉଁ ଲେଟର ତାକୁ ଦେଖେଇଲା ହେଲା, ଯେ ବସ୍କୁ ତାଙ୍କୁ ଦେଖେଇଲା ଆଣ୍ଡ କହିଲା ଯେ ଈଶ୍ୱରଙ୍କ ପାଖକୁ ପତ୍ରଟିଏ ଆସିଛି ବୋଲି ତାଙ୍କୁ ଦେଖେଇଲା। ଏବଂ ସେ କ'ଣ କହିଲା ତା ଥଟ୍ରେ ସେ କହିଲା ନେଭର ଇନ୍ ହିଜ୍ କ୍ୟାରିୟର ଆଜ୍ ଏ ପୋଷ୍ଟମ୍ୟାନ୍ ହାଡ୍ ହି ନୋନ୍ ଦ୍ୟାଟ୍ ଆଡ୍ରେସ୍। କହିଲା ମୁଁ ମୋର ଏଇ ଯେଉଁ ପୋଷ୍ଟମ୍ୟାନ୍ ଭାବରେ ଯେଉଁ ବୃତ୍ତିଗତ ଜୀବନ ଥିଲା ତାର, ସେ ଏଭଳି କିଛି ଠିକଣା ସମ୍ପର୍କରେ ସେ ଜାଣିନଥିଲା ବୋଲି ସେ କହିଲା। ଦ ପୋଷ୍ଟମ୍ୟାନ୍ଟି କହିଲା। The postman, a fat amiable fellow, also broke out laughing, but almost immediately he turned serious. କିନ୍ତୁ ସେ କ'ଣ ହେଲେ ନା ଯିଏ ଡାକ ବାବୁ ଥିଲେ ସେ ଜଣେ ଫ୍ୟାଟ୍ ଥିଲେ, ଆମିଏବୁଲ୍ କହିଲେ ଫ୍ରେଣ୍ଡଲି ପର୍ସନ୍ ଯିଏ ଥିଲେ, ଯାହା କାଇଣ୍ଡ ହାର୍ଟେଡ଼, ସେଥିପାଇଁ ତାଙ୍କୁ ଆମିଏବୁଲ୍ କୁହାଯାଇଛି। ସେ ଥିଲେ ଯେ ମୋଟା ଆଉ ଆମିଏବୁଲ୍ ପର୍ସନ୍ ଥିଲେ, ସିଏ ବି ମଧ୍ୟ ଖୁବ୍ ସହସରେ ପାଟି ପଡ଼ିଲେ। କିନ୍ତୁ ସେ କ'ଣ ହେଲେ ନା ଟର୍ନ ସିରିୟସଲି, ହଠାତ୍ କ'ଣ ହେଇଗଲେ ନା ତ ଗମ୍ଭୀର ହୋଇଗଲେ। ଚିଠିଟିକୁ କ'ଣ କଲେ ନା ସେ କ'ଣ ଦ ପୋଷ୍ଟମାଷ୍ଟର ଆଉ ଥରେ ପଢ଼ ଦ ଟର୍ନ ସିରିୟସ୍ ଆଣ୍ଡ ଟାପିଂ ଦ ଲେଟର ଅନ୍ ଦ ଡେସ୍କ। ସେ ଟାପିଂ କଲେ, ଠକିନି ଯେଉଁ ପକେଇବା ଶବ୍ଦ, ତାଙ୍କ ଡେସ୍କ ଉପରେ ଟାପିଂ କଲେ ଆଣ୍ଡ କମେଣ୍ଟେଡ୍ ହ୍ୱାଟ୍ ଫେଥ୍ ଆଇ ୱିଶ୍ ଆଇ ହାଡ୍ ଦ ଫେଥ୍ ଅଫ୍ ଦ ମ୍ୟାନ୍ ହୁ ରୋଟ୍ ଦିସ୍ ଲେଟର ଷ୍ଟାର୍ଟିଂ ଅଫ୍ ଏ କରେସ୍ପଣ୍ଡେନ୍ସ ୱିଥ୍ ଗଡ୍। କି ଆଶ୍ଚର୍ଯ୍ୟ ହେଇଗଲେ, ସେ ଆଷ୍ଟୋନିଷ୍ଟ ହେଇକିନି ଏକ୍ସପ୍ଲେନ୍ କଲେ କି ବିଶ୍ୱାସ ଏ ଚିଠିଟିର ଲେଖକର ବିଶ୍ୱାସ ଏଭଳି ବିଶ୍ୱାସ ଥାନ୍ତା କି ଜଣେ ଥାନ୍ତା, ସିଏ ଯେ କ'ଣ ହେଇଥାନ୍ତା ନା ଈଶ୍ୱରଙ୍କ ନାଁରେ ପତ୍ର ବିନିମୟ ଆରମ୍ଭ କରିଛି ବୋଲି। ତ ସେ କମେଣ୍ଟେଡ୍ କଲେ, ସେ ଆଷ୍ଟୋନିଷ୍ଟ ହେଇଗଲେ। ସୋ ଇନ୍ ଅର୍ଡର ନଟ୍ ଟୁ ସେକ୍ ଦ ରାଇଟର୍ସ ଫେଥ୍ ଇନ୍ ଗଡ୍, ତେଣୁ ସେ ଚିଠିଟିର ଲେଖକର ଈଶ୍ୱରଙ୍କ ପ୍ରତି ବିଶ୍ୱାସକୁ କ୍ଷୁଣ୍ଣ ନ କରିବା ପାଇଁ ସେ କ'ଣ କଲେ ନା ଦ ପୋଷ୍ଟମାଷ୍ଟର କେମ୍ ଅପ୍ ୱିଥ୍ ଆନ୍ ଆଇଡ଼ିଆ।
ତାଙ୍କୁ ଗୋଟେ ଉପାୟ ସ୍ଥିର କଲେ ହେଲା। ଡାକବାବୁ ଗୋଟେ ଉପାୟ ଜୁଟିଲା। ସେ କ'ଣ ଉପାୟ ସ୍ଥିର କଲେ? ସେ କହିଲେ, ସେ ଭାବିଲେ କି କ'ଣ କରିବା ନା ହି ଷ୍ଟକ୍ ଇଜ୍ ରିସଲ୍ୟୁସନ୍। ତାର କିଛି ରିସଲ୍ୟୁସନ୍ କଲେ ଆଣ୍ଡ ସେ କ'ଣ ଆଇଡ଼ିଆଟିକୁ କଲେ ବଟ୍ ସେ ତାକୁ ରିସଲ୍ୟୁସନ୍ ତାର କିଛି ତାର ଲେଟର୍ଟିର ଲେଟର୍ର ଆନ୍ସର୍ ଦେବା ପାଇଁ ତାଙ୍କୁ ଗୋଟେ ଆଇଡ଼ିଆ ଜୁଟିଲା, ତାର ଉପାୟ ସ୍ଥିର କଲେ। ସେ ତାକୁ କ'ଣ କଲେ ନା ଚିଠିଟିର ଉତ୍ତର ଦେଇଦେବା ବୋଲି ଭାବିକିନି ଯେତେବେଳେ ଖୋଲିଲେ ସେ ନଟ୍ ଟୁ ସେକ୍ ଦ ରାଇଟର୍ସ ଫେଥ୍ ଇନ୍ ଗଡ୍। ସେ ଭାବୁଥିଲେ କି ଭଗବାନଙ୍କ ପାଖରୁ ସେ କିଛି ମାନେ କିଛି ଆନ୍ସର୍ ଚାହୁଁଛି, ସେଥିପାଇଁ ସେ ଚାହିଁଲେ କି ତାର ଆନ୍ସର୍ ଦେବା ପାଇଁ ଲେଟର୍ର। ବଟ୍ ହ୍ୱେନ୍ ହି ଓପନ୍ଡ ଇଟ୍, କିନ୍ତୁ ସେ ଯେତେବେଳେ ଏହାକୁ ଖୋଲିଲେ ଇଟ୍ ୱାଜ୍ ଏଭିଡେଣ୍ଟ ଦ୍ୟାଟ୍ ଟୁ ଆନ୍ସର୍ ଇଟ୍ ହି ନିଡେଡ୍ ସମଥିଙ୍ଗ ମୋର୍ ଦ୍ୟାନ୍ ଗୁଡ୍ ୱିଲ୍। ସେ ଚିଠିଟିରେ କ'ଣ ଆନ୍ସର୍, ସେ ଯେତେବେଳେ ତାକୁ ଖୋଲିଲେ ସେ କ'ଣ ଦେଖିଲେ ନା ତାକୁ ଏହା ସ୍ପଷ୍ଟ ଥିଲା ସେ ଉତ୍ତର ଦେବାକୁ ହେଲେ ତାଙ୍କୁ କିଛି କାଗଜ କଲମ ଠାରୁ କିଛି ଆଉ କିଛି ହିଁ ଦରକାର ଥିଲା। ବୁଝିଗଲ? ସମଥିଙ୍ଗ ମୋର୍ ଦ୍ୟାନ୍ ଗୁଡ୍ ୱିଲ୍, କିଛି ଭଲ କାମ, ଭଲ ଆଉ କିଛି ଗୁଡ୍ ୱିଲ୍ର କିଛି ଆଉ କିଛି ଭଲ ଜିନିଷର ଆବଶ୍ୟକତା ଥିଲା। ବଟ୍ ହି ଷ୍ଟକ୍ ଟୁ ହିଜ୍ ରିସଲ୍ୟୁସନ୍। କିନ୍ତୁ ମଧ୍ୟ ଏହାର ମଧ୍ୟ ସେ କ'ଣ କଲେ, ଉପାୟ ସ୍ଥିର କଲେ। ସେ ତ ତାଙ୍କ ନିଜ ନିଷ୍ପତ୍ତିରେ ଅଟଳ ଥିଲେ, ତେଣୁ ସେ ଏହାର ମଧ୍ୟ ଉପାୟ ସ୍ଥିର କଲେ। ହି ଆସ୍କଡ୍ ଫର୍ ମନି from his employee. He himself gave part of his salary and several friends and of his were obliged to give something for in an act of charity। ତେଣୁ ସେ ସେଠି କ'ଣ କଲେ, ସେ ଯେତେବେଳେ ତ ଖୋଲିଦେଲେ ଲେଟର୍ଟା, ସେ ଜାଣିବାକୁ ପାଇଲେ ସେ ଲେଟର୍ଟି କ'ଣ ଆବଶ୍ୟକ କରୁଥିଲା। ଲେଖା ହେଇଛି ଦେଖ, ଦ ଆନ୍ସର୍ ଇଟ୍ ହି ନିଡେଡ୍ ସମଥିଙ୍ଗ ମୋର୍ ଦ୍ୟାନ୍ ଗୁଡ୍ ୱିଲ୍, ଇଙ୍କ୍ ଆଣ୍ଡ ପେପର୍। ଇଙ୍କ୍ ଆଉ ପେପର୍ ଠାରୁ ତାଙ୍କୁ ଉତ୍ତର ଦେବାକୁ ହେଲେ ଆଉ କିଛିର ଆବଶ୍ୟକତା ଥିଲା। ତେଣୁ ଆଉ କିଛିଟା ଏଠି କ'ଣ ଥିଲା ନା ଆମେ ପ୍ରଥମରୁ ଜାଣିଛେ ଲିଞ୍ଚୁ କ'ଣ କରିଥିଲା ନା ଭଗବାନଙ୍କୁ କହିଥିଲା ଆଇ ନିଡ୍ 100 peso ଇନ୍ ଅର୍ଡ଼ର ଟୁ ସୋ ମାଇ ଫିଲ୍ଡ ଏଗେନ୍। ପୁଣି ଥରେ ମୋ ଫିଲ୍ଡରେ ବୁଣାବୁଣି କାର୍ଯ୍ୟ କରି ଆସି କମ୍ସ ଅନ୍ଟିଲ୍ ଦ କ୍ରପ୍ସ କମ୍ସ, ସେ ପର୍ଯ୍ୟନ୍ତ ମୋତେ ଚଳିବା ପାଇଁ କେତେର ଆବଶ୍ୟକତା ଥିଲା? 100 ପିସର ଆବଶ୍ୟକତା ଥିଲା। ତ ଯେତେବେଳେ ଲେଟର୍ଟିକୁ ଖୋଲିଛନ୍ତି ପୋଷ୍ଟମାଷ୍ଟର ଜଣକ, ସିଏ ମଧ୍ୟ ଜାଣିଗଲେ ଯେ ଲେଟର୍ଟି କାଗଜ ଆଉ କଲମଠୁ, ଇଙ୍କ୍ ଆଉ ପେପର୍ଠୁ ଆଉ କିଛି ଆବଶ୍ୟକ କରୁଛି। ତ ସେଥିପାଇଁ ସେ କ'ଣ କଲେ, ହି ଆସ୍କଡ୍ ଫର୍ ମନି, କିଛି ଟଙ୍କା ପାଇଁ ତାଙ୍କ କର୍ମଚାରୀମାନଙ୍କୁ କହିଲେ। ସିଏ ମଧ୍ୟ ତାଙ୍କ ସାଲାରୀରୁ, ତାଙ୍କ ଦରମାରୁ କିଛି ଅଂଶ କାଟିଦେଲେ। ଏବଂ ଆଉ କ'ଣ କଲେ ନା ଅନ୍ୟ କେତେକ ବନ୍ଧୁ ତାଙ୍କ ଅନୁରୋଧରେ ଦାନ ସୂତ୍ରରେ କିଛି ମଧ୍ୟ ଟଙ୍କା ସାହାଯ୍ୟ କଲେ। ଇଟ୍ ୱାଜ୍ ଇମ୍ପସିବୁଲ୍ ଫର୍ ହିମ୍ ଟୁ ଗ୍ୟାଦର୍ ଟୁଗେଦର୍ ଦ 100 peso। ତମେ ତ ପ୍ରଥମରୁ ଜାଣିଛ 100 peso ଲେଞ୍ଚକୁ ରିକ୍ୱେଷ୍ଟ କରିଥିଲା ଗଡ଼କୁ, କେତେ ନା 100 pesoର ଆବଶ୍ୟକତା ଥିଲା। ଇଏ ସବୁ କଲା ପରେ ବି, ସେ ଏମ୍ପ୍ଲୟୀଙ୍କ ପାଖରୁ କିଛି ଆଣିଲା ପରେ ବି, ତାଙ୍କ ସାଲାରୀରୁ କିଛି ଦେଲା ପରେ ବି, କିଛି ବନ୍ଧୁଙ୍କ ଠାରୁ ମଧ୍ୟ ଆଣିଲା ପରେ ବି ପୋଷ୍ଟମାଷ୍ଟରଙ୍କ ପାଖରେ 100 peso କଲେକ୍ଟ କରିବା ସମ୍ଭବପର ହୋଇନଥିଲା। ଇଟ୍ ଇଜ୍ ଇମ୍ପସିବୁଲ୍ ଫର୍ ହିମ୍, ତାଙ୍କ ପାଇଁ ଅସମ୍ଭବ ଥିଲା ଟୁଗେଦର୍ କରିବା, ଏକାଠି କରିବା 100 peso। ସୋ ହି ୱାଜ୍ ଏବୁଲ୍ ଟୁ ସେଣ୍ଡ ଦ ଫାର୍ମର ଓନ୍ଲି ଏ ଲିଟିଲ୍ ମୋର୍ ଦ୍ୟାନ୍ ହାଫ୍। ତେଣୁ ସିଏ କ'ଣ କଲେ ନା ସେଇଟା କ'ଣ ଥିଲା ନା ସେ କୃଷକଙ୍କ ପାଖକୁ କେବଳ ଅଧାରୁ ସାମାନ୍ୟ ଅଧିକ ହେଲା, ମୋର୍ ଦ୍ୟାନ୍ ହାଫ୍, ଅଧାରୁ ଅଧିକ ଅର୍ଥ ପଠାଇବା ପାଇଁ ସମ୍ଭବ କ୍ଷମତା ତାଙ୍କର ରହିଲା। ହି ପୁଟ୍ ଦ ମନି ଇନ୍ ଆନ୍ ଏନଭଲ୍ଭ ଆଡ୍ରେସ୍ଡ ଟୁ ଦ ଲେଞ୍ଚୋ ଆଣ୍ଡ ୱିଥ୍ ଇଟ୍ ଏ ଲେଟର୍ କଣ୍ଟେନିଂ ଓନ୍ଲି ଏ ସିଙ୍ଗିଲ୍ ୱାର୍ଡ ଆଜ୍ ଏ ସିଗ୍ନେଚର୍ ଅଫ୍ ଗଡ୍। ତେଣୁ ସେ କ'ଣ କଲେ ନା ଏ ସବୁଗୁଡ଼ିକୁ ଗୋଟେ ଲଫାଫା ମଧ୍ୟରେ ପୂରେଇଲେ ଏବଂ ଚିଠିଟି ଯେଉଁଥିରେ ଗୋଟିଏ ମାତ୍ର ଶବ୍ଦ କେବଳ ସନ୍ତକ ରୂପେ ଥିଲା, ତାହା କ'ଣ ଥିଲା ନା ଭଗବାନଙ୍କ ନାଁରେ, କେବଳ ଓନ୍ଲି ୱାଜ୍ ଦ ସିଗ୍ନେଚର୍ ଅଫ୍ ଗଡ୍, ସେହା ହିଁ ତାକୁ ଲେଖିକିନି ଭଗବାନଙ୍କ ପାଖରେ ନାଁରେ ପଠାଇଦେଲେ। ଦ ଫଲୋଇଂ ସଣ୍ଡେ ଲେଞ୍ଚୋ କମ୍ ଏ ବିଟ୍ ଏର୍ଲିୟର୍ ଦ୍ୟାନ୍ ଟୁ ୟୁଜୁଆଲ୍ ଟୁ ଆସ୍କ ଇଫ୍ ଦେୟାର ୱାଜ୍ ଏ ଲେଟର୍ ଫର୍ ହିମ୍। ତା ପରଦିନ ସକାଳେ କ'ଣ ହେଇଛି ନା ଟିକେ ପରବର୍ତ୍ତୀ ରବିବାର ଦିନ ଲେଞ୍ଚୋ ନୀତିଦିନ ଠାରୁ ଟିକେ ସହଳ ଆସିଲା ତା ପାଇଁ ଚିଠି ଅଛି କି ନାହିଁ ବୋଲି ପଚାରିବା ପାଇଁ। ବୁଝିଗଲ? ତ ଫଲୋଇଂ ସଣ୍ଡେ, ତାପରେ ରବିବାର ଦିନ ଲେଞ୍ଚୋ କେମ୍ ବିଟ୍ ଏର୍ଲିୟର୍ ଦ୍ୟାନ୍ ୟୁଜୁଆଲ୍। ସେ ସାଧାରଣତଃ ଯେତେବେଳେ ଆସୁଥିଲା ତାଠୁ ଆଉ ଟିକେ ବେଳାବେଳି ଆସିଛି ଟୁ ପଚାରିବା ପାଇଁ, ଆସ୍କ ଇଫ୍ ଦେୟାର ୱାଜ୍ ଏ ଲେଟର୍ ଫର୍ ହିମ୍, ତାଙ୍କ ପାଇଁ କିଛି ଚିଠି ଅଛି ବୋଲି ପଚାରିବାକୁ ଆସିଛି। ଇଟ୍ ୱାଜ୍ ଦ ପୋଷ୍ଟମ୍ୟାନ୍ ହିମସେଲ୍ଫ ହୁ ହ୍ୟାଣ୍ଡେଡ୍ ଦ ଲେଟର୍ to him while he, the postmaster, expressing the contentment of a man who has performed a good deed, look on
ଫ୍ରମ୍ ହିଜ୍ ଅଫିସ୍। ସେତିକିବେଳେ କ'ଣ କରିଥିଲା, ସେ ଡାକବାଲା ଯିଏ ଚିଠିଟିକୁ ତା ହାତକୁ ବଢ଼େଇଲା, ଯେତେବେଳେ କି ଡାକବାବୁ ଜଣକ ପୋଷ୍ଟମାଷ୍ଟର ଜଣକ ଜଣେ ଭଲ କାମ କରୁଥିବା ବ୍ୟକ୍ତିର ସନ୍ତୋଷ ଅନୁଭବ କରୁଥିବା ଅବସ୍ଥାରେ ତାଙ୍କ କାର୍ଯ୍ୟାଳୟ ଆଡ଼କୁ ଚାହିଁ ରହିଥିଲେ। ହେଲା, ଯେ ଗୁଡ୍ ଡିଡ୍ କାମ କରିଥିଲା ଲୁକ୍ଡ ଫ୍ରମ୍ ହିଜ୍ ଅଫିସ୍, ତାଙ୍କ ଅଫିସ୍ ଆଡ଼କୁ ସେ ଚାହିଁ ରହିଥିଲେ। ଲେଞ୍ଚୋ ଶୋଡ୍ ନଟ୍ ଏ ସ୍ଲାଇଟ୍ ସରପ୍ରାଇଜ୍ ଅନ୍ ସିଇଂ ଦ ମନି। କିନ୍ତୁ ଲେଞ୍ଚୋ କ'ଣ କଲା ନା, ସେ ଲେଟରଟିକୁ ଦେଖିଲା ଆଣ୍ଡ ସେ ଟିକେ ବି ବିସ୍ମିତ ହେଲା ନାହିଁ ଟଙ୍କାଟିକୁ ଦେଖି। ଲେଞ୍ଚୋ ଯେତେବେଳେ ସେ ଦେଖିଲା, ଲେଞ୍ଚୋ ଶୋଡ୍ ନଟ୍ ଏ ସ୍ଲାଇଟ୍ ସରପ୍ରାଇଜ୍ ଅନ୍ ସିଇଂ ଦ ମନି। ଲେଞ୍ଚୋ ସେ ଟଙ୍କାଟିକୁ ଦେଖିଲା କିନ୍ତୁ ଟିକେ ବି ସ୍ଲାଇଟ୍, ଅଳ୍ପ ଟିକେ ବି ସ୍ଲାଇଟ୍ ଆଶ୍ଚର୍ଯ୍ୟ ହେଲା ନାହିଁ, କାରଣ ସଚ୍ ୱାଜ୍ ହିଜ୍ କନଫିଡେନ୍ସ, ଯେମିତି ତାର ପୁରା ଯଥେଷ୍ଟ ଭରସା ଥିଲା। ବଟ୍ ହି ବିକେମ୍ ଆଙ୍ଗ୍ରି। ସେ ତ ବିଶ୍ୱାସ ମାନେ ଯେତେବେଳେ ସେ କ'ଣ ହେଲା ନା, ତାର ତ ସରପ୍ରାଇଜ୍ ହେଲାନି, ସେ କ'ଣ କଲା ନା ରାଗିଗଲା। ବଟ୍ ହି ବିକେମ୍ ଆଙ୍ଗ୍ରି ହ୍ୱେନ୍ ହି କାଉଣ୍ଟେଡ୍ ଦ ମନି। ଯେତେବେଳେ ସେ ଟଙ୍କାଟିକୁ ଗଣିଲା, ସେ ପ୍ରବଳ ମାତ୍ରାରେ ରାଗିଗଲା। ଗଡ୍ କୁଡ୍ ନଟ୍ ହାଭ୍ ମେଡ୍ ମିଷ୍ଟେକ୍। ଗଡ୍ ତ ଭଗବାନ, ତାର ଓଭର କନଫିଡେନ୍ସ ଥିଲା ଭଗବାନଙ୍କ ଉପରେ। ଏଠି ରାଇଟର କିଏ ନା ଲେଞ୍ଚୋ। ଲେଞ୍ଚୋ ଭଗବାନଙ୍କ ପାଖକୁ ମାଗିଥିଲା 100 ପିସୋ। ସେ ଯେତେବେଳେ ଟଙ୍କା କାଉଣ୍ଟିଂ କଲା, ଆମେ ତ ଜାଣିଛେ ପ୍ରଥମରୁ ପୋଷ୍ଟମାଷ୍ଟର ପଠେଇଥିଲେ କେତେ ନା ମୋର୍ ଦେନ୍ ହାଫ୍, ଅଧିକ ଲିଟିଲ୍ ମୋର୍ ଦେନ୍ ହାଫ୍ରୁ ଟିକେ ଅଧିକ ପଠେଇଥିଲେ। ସେ ଯେତେବେଳେ କାଉଣ୍ଟିଂ କଲା, ସେ ଦେଖିଲା 100 ପିସୋ ନାହିଁ ବୋଲି, ସେ ତାର ଏତେ ଓଭର କନଫିଡେନ୍ସ ଗଡ୍ଙ୍କ ଉପରେ ଥିଲା, ସେ ରାଗିଗଲା। ସେ କ'ଣ ଭାବିଲା, ଗଡ୍ କୁଡ୍ ନଟ୍ ହାଭ୍ ମେଡ୍ ମିଷ୍ଟେକ୍। ଭଗବାନ ତ କେବେ ମିଷ୍ଟେକ୍ କରିନଥିବେ, କିମ୍ବା ନର୍ କୁଡ୍ ହାଭ୍ ଡିନାଏଡ୍ ଲେଞ୍ଚୋ ହ୍ୱାଟ୍ ହି ହାଡ୍ ରିକ୍ୱେଷ୍ଟ। ସେ ଯେଉଁ ରିକ୍ୱେଷ୍ଟ କରିଥିଲା ତାକୁ ବି ମଧ୍ୟ କେବେ ଡିନାଏ କରିନଥିବେ, କେବେ ପ୍ରତ୍ୟାଖ୍ୟାନ କରିନଥିବେ। ଲେଞ୍ଚୋ ଏଇ କଥା ଭାବିଲା, ହେଲା। ଲେଞ୍ଚୋ ଏଇ କଥା ସବୁ ଭାବିଲା। ବର୍ତ୍ତମାନ ଏଇ ହାର୍ଡ଼ୱାର୍ଡ଼ର ଯେତେ ଗୁଡ଼ିକ ସବୁ ଅଛି, ଏଇ ପେଜ୍ଟିର ହାର୍ଡ଼ୱାର୍ଡ଼, ଆମେ ତାକୁ ସବୁ ଗୁଡ଼ିକ ଦେଖିନେବା। ପ୍ରଥମରେ ଦେଖ, ନିଡ୍ ମାନେ ଆବଶ୍ୟକ କରିବା। ପେସୋ ମାନେ ଏକ ପ୍ରକାର ଲାଟିନ୍ର ଆମେରିକା ମୁଦ୍ରା। ପେସୋ ଜାଣିଛ, ଆମେରିକୀୟ ମୁଦ୍ରା ଲାଟିନ୍ର। ସୋ କହିଲେ ବୁଣିବା, କ୍ରପ୍ କମ୍ କହିଲେ ଶସ୍ୟ ଅମଳ ହେବା, ହିଲଷ୍ଟୋନ୍ କୁଆପଥର ଝଡ଼, ଟ୍ରବୁଲ୍ କହିଲେ ଅସୁବିଧା ସୃଷ୍ଟି କରିବା, ଡ୍ରଫ୍ଟ କହିଲେ କଟନର ପରଦା ଭଳି, ଡ୍ରଫ୍ କହିଲେ ଖସେଇ ପକାଇବା, ହେଲା। ଆଉ ମେଲବକ୍ସ କହିଲେ କ'ଣ ନା, ଯେଉଁଠି ଆମ ମେଲବକ୍ସ, ଯେଉଁଠି ମାନେ ଡାକ ବାକ୍ସ ଗୁଡ଼ିକ, ଯେଉଁଠି ଆମେ ଲେଟର ଗୁଡ଼ାକ ଡ୍ରାଫ୍ଟ କରୁ। ଏମ୍ପ୍ଲୟି କହିଲେ କର୍ମଚାରୀ, ବସ୍ କହିଲେ ଜଣେ ଉପର ଅଫିସର, ହାକିମ, ତାକୁ ଆମେ ବି କହିବା, ମାଷ୍ଟର ବି କହିପାରିବା। ହାର୍ଟଲି ମାନେ ଖୁସିର ସହିତ, ଆଡଜେକ୍ଟିଭ୍ ଏଠି ଲାଗିଲା, ଅତ୍ୟନ୍ତ ଖୁବ୍ ଆନନ୍ଦ ଅର୍ଥରେ। ଆମିଏବୁଲ୍ କହିଲେ ଜଣେ ଅମାୟିକ ବ୍ୟକ୍ତିତ୍ୱ। ଆଉ ସିରିୟସ୍ କହିଲେ ଗମ୍ଭୀର ଭାବରେ। ଟାପିଂ, ଦେଖ ଏଠି ଲେଖା ଟାପିଂ ମାନେ ଠକ୍ ଠକ୍ କରିବା। କମେଣ୍ଟେଡ୍ ମନ୍ତବ୍ୟ ଦେବା। ଫେଥ୍ କହିଲେ ବିଶ୍ୱାସ। କରେସ୍ପଣ୍ଡେନ୍ସ କହିଲେ ପତ୍ର ବିନିମୟ। ସେକ୍ କହିଲେ ଦୋହଲେଇ ଦେବା, ଏକ ଧାରଣାକୁ, ଅନିଶ୍ଚିତ ଧାରଣାକୁ ଠେଲିଦେବା। ଏଭିଡେଣ୍ଟ କହିଲେ ସୁସ୍ପଷ୍ଟ। ଗୁଡ୍ସ କହିଲେ କ'ଣ ନା ଖୁବ୍ ଭଲ। ଗୁଡୱିଲ୍ କହିଲେ ସୁନାମ। ଷ୍ଟକ୍ ଟୁ ଜାରି ରଖିବା। ରିସଲ୍ୟୁସନ୍ କହିଲେ ନିଷ୍ପତ୍ତି। ସାଲାରୀ କହିଲେ ଦରମା। ଓବ୍ଲାଇଜ୍ କହିଲେ ରହିବା। ଚାରିଟି କହିଲେ ଦାନଶୀଳ ଗୋଟେ ସଂସ୍ଥା। ଗ୍ୟାଦର କହିଲେ ଏକାଠି କରିବା। ସିଗ୍ନେଚର କହିଲେ ଆମେ ଜାଣିଛେ ହସ୍ତକ୍ଷେପ। ଇମିଡିଏଟଲି ଲେଞ୍ଚୋ ୱେଣ୍ଟ ଅପ୍ ଟୁ ଦ ୱିଣ୍ଡୋ ଆଣ୍ଡ ଆସ୍କ ଫର୍ ପେପର ଆଣ୍ଡ ଇଙ୍କ। ତତ୍କ୍ଷଣାତ ଲେଞ୍ଚୋ କ'ଣ କଲା, ଯେତେବେଳେ ରାଗିଗଲା, ଦେଖିଲା କାଉଣ୍ଟେଡ୍ ଅଫ୍ ମନି, ଲେଞ୍ଚୋ ରାଗିଗଲା ଯେତେବେଳେ ହୁଏନି କାଉଣ୍ଟେଡ୍ ଦ ମନି, ତ ସେଠୁ ସେ ଶୀଘ୍ର ତତ୍କ୍ଷଣାତ ଇମିଡିଏଟଲି ଯାଇକିନି କ'ଣ କଲା, କିଛି କାଗଜ ଏବଂ କାଳି ମାଗିବା ପାଇଁ ଝରକା ନିକଟକୁ ଗଲା। ଅନ୍ ଦ ପବ୍ଲିକ୍ ରାଇଟିଂ ଟେବୁଲ୍ ହି ଷ୍ଟାର୍ଟେଡ୍ ଟୁ ରାଇଟ୍ with much twinkling of his brow and caused by the effort he had to make to express his idea. ଲେଞ୍ଚୋ କ'ଣ କଲା, ସେ ଯେଉଁଠି ସର୍ବସାଧାରଣ ଲେଖିବା ପାଇଁ ଯେଉଁ ଟେବୁଲଟି ଉଦ୍ଦିଷ୍ଟ ଥିଲା, ସେ ଟେବୁଲ ଉପରକୁ ଗଲା। ତାର ଧାରଣାକୁ ପ୍ରକାଶ କରିବା ବେଳେ ସେ ପ୍ରଚେଷ୍ଟା ହେତୁ ସେ ସବୁ ପ୍ରକାର ତାର ଯାହା ଫିଲିଙ୍ଗସଟା ଅଛି, ତାର ଯେଉଁ ଧାରଣା ଗୁଡ଼ିକ ଅଛି, ତାର ଯେଉଁ ସବୁ ଗୁଡ଼ିକ, ସେଗୁଡ଼ିକ ସବୁ ଏକ୍ସପ୍ରେସ୍ କଲା। ସେ ତାକୁ ଲେଖୁଥିଲା, ତ ଯେମିତି ଆଖି ଭୁଲତା ଗୁଡ଼ିକ ଖୁବ୍ କୁଞ୍ଚନ କରି ସେ ଲେଖିବାକୁ ଆରମ୍ଭ କଲା। When he finished, he went to the window to buy a stamp. ଯେତେବେଳେ ସେ ତାକୁ ସାରିଲା, ଲେଖା ଶେଷ କଲା, ସେ କେଉଁଠି ଗଲା ନା ଝରକା ନିକଟକୁ ଗଲା। ଟୁ ବାଇ ଏ ଷ୍ଟାମ୍ପ, ଗୋଟେ ଷ୍ଟାମ୍ପ କିଣିବା ପାଇଁ। he licked and then affixed to his envelope with a blow of his fist. ସେ କ'ଣ କଲା, ଯାହାକୁ ଜିଭ ଦ୍ୱାରା ଅଠାଳିଆ କରିଦେଲା ଏବଂ ଲଫାଫା ଉପରେ ତାକୁ ହାତ ମୁଠାରେ ଖୁବ୍ ଜୋରରେ ମୁଥା ସାହାଯ୍ୟରେ ଲଗାଇବାକୁ ଲାଗିଲା। ଯାହାକୁ ଲେଖାଇ ଦେଖ, ଲିକ୍ଡ ଷ୍ଟାମ୍ପ ହୋଇଛି ଲିକ୍ଡ ମାନେ ଚାଟିବା।
तो जीभर लगेला चाटी देकी लगेला देन अफिक्स टू द एनवल्व तापर ताको अफिक्स करदेला लफाफा ऊपर लगेला एंड बो हिज फिस्ट ताको बाहर कला कौन ना ब्लो द फिस्ट फिस्ट मान जान हाथ मुठा कर थापिबा ताको मुठा करके लगेला the moment the letter fell into the mailbox the postmaster went to open it से समय कौन कला से समय कौन है से मोमेंट रे जे चिठी पकेबा पड़िबा मुहूर्त रे ही डाक बाबू या खोलिबा को उठी गले इट सेड या कहउथिला कौन ना गॉड ऑफ द मनी दैट आई आस्क्ड फॉर ओनली 70 pesos इज मी कहला हे भगवान इधर लिखा है किए लिखा कहते ना से जो चिठी रे सेकंड लेटर रे लेंच जो सेकंड लेटर टा लिखिथिला से लिखिथिला हे भगवान मु मागिथिबा अर्थ रु मात्र 70 pesos का 70 रुपया मो पाखु आसी सेंड द मी द रेस्ट से बाकी तक टंका मो पाखु पठाओ आई नीड इट वेरी मच यह मोर बहुत आवश्यक अच्छी बट आई डोंट सेंड देखो बट डोंट सेंड किंतु यह पठेबनी टू इट टू मी मो पाखु यह पठेबनी कौथरे ना थ्रो द मेल जरिया डोंट सेंड लिखाई डोंट सेंड थ्रो द मेल यह मो पाखु मेल जरिया पठेबनी बिकज द पोस्ट ऑफिस एम्प्लॉइज आर ब्रांच ऑफ क्रूक्स से जो पोस्ट ऑफिस एम्प्लॉइज यार ब्रांच ऑफ क्रूक बोली कहला कि से पंच जो नथिले से जो पोस्ट ऑफिस एम्प्लॉय कर्मचारी गुड़िक थिले से माने को कहूची बंच ऑफ क्रूक से माने दले असाधु बोली कहला किए कहूची ना लेंचो दे पोस्ट ऑफिस कमाइची व्हाट ए फेथ ऑन गॉड भगवान जेमती तुमर हमर पोस्ट मास्टर को देखिले तांकर जते थॉट देखिले तेमी मध्ये आश्चर्य हो जाइतिले जे देखि सेमी मध्ये कमेंटेड करथिले व्हाट फेथ कि जनकर राइटर मान जे लिखुची से लेटरटा तार जो बड़े कॉन्फिडेंस थिला भगवान को ऊपर सेटा जो कॉन्फिडेंस ताको आमे भी देखि आश्चर्य होइछि व्हाट ए फेथ अपन द गॉड भगवान को ऊपर केते प्रकार विश्वास जे 70 pesos पाइला परे से बाकी रेस्ट गुडा को नेखिया को पैसा पठेबा को ने कहिछि एवं से एकथा भी कहिछि से जे बाकी गुडा को मो पाखु पठेबो कौथरे ना केमिति पठेबो जाननी किंतु कहिछि मो पाखु डोंट सेंड थ्रू द मेल ए मेल जरिया मो पाखु पठेब ना बोली भगवान को रिक्वेस्ट कर डिड नॉट ट्राई टू फाइंड से खोजिया को चेष्टा करिनी हु सेंड द मनी है ना तो हु सेंड द मनी से जानिनी से टंका ता पाखु किए पठेला वेयर गॉड स्लीप भगवान केउं ठारे रहउचंती से ताकू भी ट्राई करनी चेष्टा करनी खोजी पाइबा पई से जानिची समवेयर गॉड स्लीप एंड ही सेंट मी मनी टू हेल्प मी से मत साहाଯ୍य करने टंका पठे तो आर भी जदि आम हार्ड वर्ड देख तो फॉलोइंग खाई परवर्ती इयरलियर माने टिके बेलसु 100 कहले बढ़ाई देबा कंटेनमेंट कहले संतोष प्रिफॉर्म कहले कार्य करवा डीड कहले कार्य स्लाइट कहले सामान्य कॉन्फिडेंस कहले आस्था काउंटेड कहले गणिबा काम डी लगी बोली आम ताकू गणिले कहवा मिस्टेक कहले भूल डिनाई कहले प्रत्याख्यान करवा पब्लिक कहले सर्वसाधारण राइटिंग टेबल कहले लिखिबा स्थान विंकलिंग कहले मथा कुंचन करवा ब्रो कहले भूलता एफर्ट कहले चेष्टा बा प्रयास ब्लो कहले बाहर करवा एठी अछि फिस्ट माने मुठा तो ब्रांच ऑफ क्रूक कहले तळे असाधु जहाँ भी तुम शुणी तो तुम आम पीएम नॉलेज बूस्टर को सब्सक्राइब करिवो एई तो तुम 10th रो सबुतक टॉपिक प्रोज पोएट्री ग्रामर जहाँ भी अच्छी आम समस्ते सबुतक टॉपिक ये पढ़ा तुम ये क्लास रे तुम जब कमेंट्स कर मोर देन 20 कमेंट्स आसिले आम लाइव क्लास भी करवा थैंक यू टू सब्सक्राइब आवर चैनल।